ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ହଁ, ମୋତେ ପଚାରୁଥିଲେ କିଛି ଆମର ଦର୍ଶକ ବନ୍ଧୁମାନେ। କିଛି ସମୟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେମାନେ ପଚାରୁଥିଲେ ଏ ଜାଗାଟା କେଉଁଠିକାର। ତ ଜାଗାଟା ହେଉଛି ଆମର ବାସିପିଠା, ଶୁଣିଥିବେ, ବାରିପଦା ଉଦଳା ଲାଇନ୍ ରାସ୍ତା ମଝିରେ ଗୋଟେ ଛକ ପଡ଼େ ବାସପିଠା। ସେ ବାସପିଠାରୁ ପାଖାପାଖି 3 କିଲୋମିଟର, 4 କିଲୋମିଟର ଆସିଲା ପରେ ଏଇ ଜାଗାଟା ପଡ଼େ। ରାସ୍ତାଟା ଏଇଟା ପଟାସ ବଣ ଥିଲା ଆଗରୁ, ଏବେ କାଟିକି ପ୍ରାୟ ସଫା କରିଦେଇଛନ୍ତି। ବର୍ଷା ପଡ଼ିଲା ଆରେ। ହଉ, ଠିକ୍ ଅଛି, କିଛି ନାହିଁ। ତ ଏଇ ରାସ୍ତାରେ ପ୍ରାୟତଃ ଏଇଟା ପବ୍ଲିକ୍ ରାସ୍ତା, ଏତେ ଟାଉନ୍ ନୁହଁ, ମଫସଲିଆ ରାସ୍ତାଟା, ତେଣୁକରି ସବୁବେଳେ ଫାଙ୍କା ଥାଏ। ଯିବାଟା, ସାଇକେଲିଂ କରି ଯିବାଟା ବହୁତ ମଜାଟା ଅଲଗା ଥାଏ। ବାଇକ୍ରେ ଆସିଲେ ତ ତରବର କରି ପାରି ହେଇଯିବ, କିଛି ଜଣାପଡ଼ିବନି। ଆଉ ଏମିତି ବହୁତ ବର୍ଷା ପଡ଼ିଲା, ଦେଖନ୍ତୁ। ଆରେ ବାପରେ, ରାସ୍ତା ମାନେ ଘର ନାହିଁ କି କିଛି ନାହିଁ। ଏ ବର୍ଷାଟା ବହୁତ ମୁସ୍କିଲ କରିଦେବ ସତରେ। ଆଉ ଟିକେ ଜୋର ଚଲେଇବ ନା, ତଥାପି ଭିଜିବାର ସମ୍ଭାବନା ବହୁତ ଅଛି। ଦେଖୁନାହାନ୍ତି, ବର୍ଷା ଜୋର ଆସିଲାଣି। କ'ଣ କରିବ, ମଝି ରାସ୍ତାରେ ଅଛି। ଆଉ ନା ସେ କଥାରେ ନାହିଁ, ମଝି ନଈରେ ଅଛି, ନା ଏ କୂଳକୁ ହେଇପାରୁଛି ନା ସେ କୂଳକୁ ହେଇପାରୁଛି। ଆଉ ଯାହା ବି ହଉ, ଆଉ କିଛି ଫ୍ରେଣ୍ଡସ୍ ମୋତେ ପଚାରୁଥିଲେ, ତମେ ଭୋଟ କେଉଁଠି ଦେବ? ଏତେ ହସ ଲାଗୁଛି, ଭୋଟ କେଉଁଠି ଦେବ? ଆରେ ଦେଖନ୍ତୁ, ଭୋଟ ଆପଣଙ୍କର ମୂଲ୍ୟବାନ ଭୋଟ, ଗୋଟିଏ ଭୋଟକୁ ନଷ୍ଟ କରନ୍ତୁ ନାହିଁ। ସମସ୍ତେ କହୁଛନ୍ତି ନବୀନକୁ ଏଥର ଦେବା ନାହିଁ, ମୋଦିକୁ ଦେବା। କହୁଛନ୍ତି ନବୀନ ପାଣ୍ଡିଆଙ୍କ କଥାରେ ଯାଇକି, ସେ ତାମିଲନାଡ଼ୁ କଥାରେ ଯାଇକି, ସେ ଆମର ବେକାରିଆ ସବୁ ଅଛନ୍ତି, ବେରୋଜଗାରିଆ ଯୁବକମାନଙ୍କ ପାଇଁ ସେମାନେ ସେ ଦାଦନ ଖଟିବାକୁ ପଠାଉଛନ୍ତି ବାହାର ଦେଶ ରାଜ୍ୟକୁ, ତେଣୁ ନବୀନକୁ ଦେବାନି। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, ମୋଦିକୁ ଯେଉଁ ଭୋଟ ଦେବା ପାଇଁ ଚାହୁଁଛନ୍ତି ଯେଉଁମାନେ, ମୋଦି କ'ଣ ଆମ ଓଡ଼ିଶାର? ସିଏ ବି ତ ସେଇ ଗୁଜୁରାଟର। ଗୁଜୁରାଟର କ'ଣ ଦାଦନ ଖଟିବାକୁ ଓଡ଼ିଶା ପିଲା ଯାଉନାହାନ୍ତି? ହେଁ, ତେଣୁକରି ଆପଣ ଡିସାଇଡ଼୍ ଆପଣ କରନ୍ତୁ। ଯେତିକି ଆପଣ ନବୀନ ବୁଢ଼ା ପାଖରୁ ପାଉଛନ୍ତି, ସରି ସରି, ନବୀନ ସାର୍, ନବୀନ ସାର୍ଙ୍କ ପାଖରୁ ଯେତିକି ଆପଣ ପାଉଛନ୍ତି, ଯେତିକି ସହାୟତା ପାଇଛନ୍ତି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଉ ନହେଲେ ଦିନେ ଭୋଗିବେ, ବହୁତ ହଇରାଣ ହେବେ ଦିନେ। କାରଣ ଏଇ ଯେଉଁ ନବୀନ ସରକାର ଯେଉଁ ଯେତିକି ସହାୟତା ଦେଇଛନ୍ତି ଗରିବମାନଙ୍କ ପାଇଁ ବହୁତ। ଆଉ ଯେଉଁମାନେ ମୋଦି ମୋଦି ହେଉଛ ନା, ମୋଦି ବସିଥିବ ସେ ଗୁଜୁରାଟରେ, ଏଇଠି ଓଡ଼ିଶାରେ ଅନେଇ ବସିଥିବ, କିଛି ପାଇବନି। ହଉ, ବର୍ଷା ବି ଜୋର ହେଲାଣି। ମୁଁ ଟିକେ ସରି, ମୋ କଥାକୁ ମାଇଣ୍ଡ କରିବେନି। ଯେଉଁମାନେ ମୋ କଥାକୁ ମାଇଣ୍ଡ କରିବେ, ସେମାନେ ବହୁତ ରାଗିବେ ମୋତେ ନା। ଯାହା ବି ହଉ, ଏଇ ପାଗ ବହୁତ ଜୋର କଲାଣି, ବର୍ଷା ବହୁତ ସ୍ପିଡ଼ ଧୀରେ ଧୀରେ ହେଲାଣି, ତେଣୁକରି ମୁଁ ରାଗିବି ଜୋର ଚଲେଇଦେଲା। ରହିଲି ସମସ୍ତେ। ମତଦାନ ଆପଣଙ୍କର, ତେଣୁକରି ମୂଲ୍ୟବାନ ଭୋଟକୁ ନଷ୍ଟ କରନ୍ତୁ ନାହିଁ। ଭାବି ଚିନ୍ତି ବିଚାର କରିକି ଭୋଟ ଦିଅନ୍ତୁ। ଆଉ ରହିଲି, ବାଏ ବାଏ।